ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ। ବାପ ପୁଅ ଦିଟା କେହି କାହାକୁ କମ୍ ନୁହଁ। ମାଫି ଚୁପି କଥାବାର୍ତ୍ତା କର। ବାପ ପୁଅ ମିଶିକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ମାଧବୀ 5 ବର୍ଷ ପର୍ଯ୍ୟନ୍ତେ କରିବ ଲାଳନ 15 ଯାଏ ପୁତ୍ରକୁ କରିବ ଶାସନ। 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ। ଏ କଥା କହିଛନ୍ତି ମୁନି ଋଷିଗଣ। ଯଥାଜ୍ଞ ପିତାଶ୍ରୀ। ପିତାଶ୍ରୀ ଓ ନନ୍ଦଲାଲାର ଭାଗବତ କହିଲା। କଣ କହିଲା? କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପିଟି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ।